ସବୁ ପିଲାମାନଙ୍କୁ ଚମକାଇ ଦେବା ଭଳି ଏମିତି ଏକ ଖବର ଲାଟେଷ୍ଟ ଅପଡ଼େଟ୍ ଆସିଛି। ତ ସବୁ ପିଲାମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ, ଶେଷ ଯାଏ ଦେଖ। ଭିଡ଼ିଓଟି ଭଲ ଲାଗିଲା ଭିଡ଼ିଓକୁ ଗୋଟେ ଲାଇକ୍ କରିବ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କାରଣ ପ୍ରତ୍ୟେକ ଜଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯିବ। ତାପରେ ଆମର ଯେତେ ବି ଲାଟେଷ୍ଟ ଭିଡ଼ିଓ ଆସିବ ପ୍ରଥମେ ନୋଟିଫିକେସନ୍ ତମ ପାଖରେ। ପିଲାମାନେ ତୁମମାନଙ୍କର ଯେଉଁ ମ୍ୟାଟ୍ରିକ୍ ଏକ୍ଜାମ୍ ହେବାର ଥିଲା, ତ ତାହା ମାର୍ଚ୍ଚ 10ରୁ ହେବ ମ୍ୟାଟ୍ରିକ୍ ପରୀକ୍ଷା। ତ ପିଲାମାନେ ତୁମମାନଙ୍କୁ ବହୁତ ଏମିତି ଆସିଥିବ ଅପଡ଼େଟ୍ ଯେ ମାର୍ଚ୍ଚ 10ର ମ୍ୟାଟ୍ରିକ୍ ପରୀକ୍ଷା। ତ କନକ ନ୍ୟୁଜ୍ ଦେଖିପାରୁଥିବ, କନକ ନ୍ୟୁଜ୍ ଲୋଗୋ ଲାଗିଛି। ତ ସମ୍ପୂର୍ଣ୍ଣ ଭୁଲ ଖବର, କାରଣ ଏଇଟା ଏକ କେଉଁ ଜଣଙ୍କ ବ୍ୟକ୍ତି ଯେ ଏମିତି ଏଡ଼ିଟିଂ କରୁଛନ୍ତି, ଯେମିତି ରିଆଲିଟି ଭଳି ଲାଗୁଛି, ଏମିତି ଏଡ଼ିଟିଂ କରୁଛନ୍ତି ଏବଂ କନକ ନ୍ୟୁଜ୍ ସେ ଲୋଗୋ ଲଗାଇଛନ୍ତି। ଯାହାଫଳରେ ପିଲାମାନେ ତାର କ୍ଲିକ୍ କରିବେ, କ୍ଲିକ୍ରେ ପଡ଼ିବ ଏବଂ ମାନେ ଏମିତି ଏକ ଆଶ୍ଚର୍ଯ୍ୟ ଘଟଣା ବର୍ତ୍ତମାନ ସାମ୍ନାକୁ ଦେଖାଯାଇଛି। ଏବଂ ବହୁତ ପିଲା ଏନେ ମେସେଜ୍ କରୁଥିଲେ, ସାର୍ କ'ଣ ହେଇଛି ମାର୍ଚ୍ଚ 10ର ଏକ୍ଜାମ୍ ହେବ ନା କ'ଣ। ମୁଁ କହିଲି ନା ପିଲାମାନେ, ଏହା ନେଇକି ଗୋଟେ ମୁଁ ସ୍ୱତନ୍ତ୍ର ଏକ ଭିଡ଼ିଓ ବନେଇ ଦେଇଛି। ତ ସମସ୍ତେ ଭିଡ଼ିଓ ଦେଖ, ସେୟାର କର ଭିଡ଼ିଓକୁ ସାଙ୍ଗମାନଙ୍କୁ। ସବୁ ସାଙ୍ଗମାନେ ଭିଡ଼ିଓ ଦେଖି ଆଶ୍ଚର୍ଯ୍ୟ ହେଇଥିବେ। ତ ତୁମମାନେ ତୁମ ସାଙ୍ଗମାନଙ୍କୁ ସେୟାର କର ଯେତେ ମାତ୍ରାରେ। ଟେଲିଗ୍ରାମ, ହ୍ୱାଟ୍ସଆପ୍ ଯେଉଁ ଗ୍ରୁପ୍ରେ ତୁମମାନେ ଅଛି ସବୁ ସେୟାର କର ଏବଂ ଭିଡ଼ିଓ ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଧନ୍ୟବାଦ।